ନମସ୍କାର, ଶିଳ୍ପାସ୍ ହୋମ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଚିକେନ୍ ବେସରର ରେସିପି ସେୟାର କରିଛି। ଚିକେନ୍ର ଅନେକ ଗୁଡ଼ିଏ ରେସିପି ତ ଆପଣମାନେ ଟ୍ରାଏ କରିଥିବେ, ହେଲେ ଚିକେନ୍ ବେସର ଚିକେନ୍ର ଗୋଟେ ପାରମ୍ପରିକ ରେସିପି, ଯାହାର ସବୁଠୁ ଇଜି we ମୁଁ ଆଜିର ଭିଡ଼ିଓରେ ସେୟାର କରିଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ପୁରା ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିକେନ୍ ବେସର ବନେଇବା ପାଇଁ ମୁଁ ଏଠି 600 ଗ୍ରାମର ଚିକେନ୍ ନେଇଛି। ୟାକୁ ଭଲ ଭାବରେ ଧୋଇକି କ୍ଲିନ୍ କରି ନେଇଛି। ଏବେ ମ୍ୟାରିନେସନ୍ ପାଇଁ ଏଥିରେ 1 ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ତେଲ ଦେଇଦେବା। ମୁଁ ଏଠି ସୋରିଷ ତେଲ ଦେଇଛି। ଆଉ ୟାକୁ ଭଲ ଭାବରେ ହାତରେ ଏମିତି ଗୋଳେଇ ନେବା, ଯାହାଦ୍ୱାରା ଇଭିନଲି ମାଂସରେ ସବୁ ଲୁଣ, ହଳଦୀ ଆଉ ତେଲର ଲାଗିପାରିବ। ଏଠି ଭଲ ଭାବରେ ମୁଁ ମ୍ୟାରିନେଟ୍ କରିନେଇଛି। ଏବେ ୟାକୁ କଭର୍ କରି ସାଇଡ଼୍ କରିନେବା। ଆଉ ଏଠି ମସଲା ପାଇଁ 10ରୁ 12 କୋଲା ରସୁଣ, 1 ଇଞ୍ଚ ଅଦା ଆଉ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ସ୍ଲାଇସ୍ ବାଲା କରି କାଟିକି ନେଇଛି। ଅଦା ରସୁଣର ଆମେ ଅଲଗା ପେଷ୍ଟ ବନେଇ ନେବା। ଆଉ ଏଠି ଦେଖନ୍ତୁ, ବେସର ମସଲା ପାଇଁ ମୁଁ ଦେଢ଼ ଚାମଚ ସୋରିଷ ଆଉ ଅଧା ଚାମଚ ଜିରା ଆଉ ଗୋଟେ ଲଙ୍କାକୁ ଏମିତି ଭିଜେଇ ନେଇଛି। ୟାକୁ ବାଟି ନେବା। ୟାକୁ ଆମେ ଅଲଗା ବାଟି ନେବା, ମାନେ ସୋରିଷର ମସଲା ଆମେ ଅଲଗା କରିବା ଆଉ ଅଦା ରସୁଣର ପେଷ୍ଟ ଆମେ ଅଲଗା କରିବା ଆଉ ପିଆଜକୁ ଏମିତି କଟା ଦେଇଦେବା। ଏବେ ଦେଖନ୍ତୁ, ତରକାରୀ ପାଇଁ ଗ୍ୟାସ୍ରେ ପ୍ୟାନ୍ ଗରମ କରିନେଇଛି। ଆଉ ପ୍ୟାନ୍ ଗରମ ହେଲା ପରେ ଏବେ ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏବେ ସେଥିରେ କାଟିକି ରଖିଥିବା ପିଆଜ ସବୁ ଦେଇଦେଉଛି। ଆଉ ପିଆଜକୁ ଏମିତି 2ରୁ 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜି ନେବା, ଯେମିତି ପିଆଜର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ। ସେଥିପାଇଁ ମୁଁ ଟିକେ ଲୁଣ ଆଡ଼୍ କରିନେଉଛି, ଯାହାଦ୍ୱାରା ପିଆଜ ଟିକେ ଜଲ୍ଦି ଭାଜି ହେଇଯିବ। ପିଆଜକୁ ବେଶୀ ଫ୍ରାଏ କରିବାର ନାହିଁ, ବାସ୍ ଲାଇଟ୍ ବ୍ରାଉନ୍ କଲର୍ ଆସିଗଲେ ପିଆଜ ଭଜା ହେଇଗଲା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ତାର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେବା। ମୁଁ ଯେତିକି ମସଲା ଆପଣଙ୍କୁ ପରିମାପ ବତେଇଛି, ସେଇଟା କେବଳ 600 ଗ୍ରାମର ମାଂସ ପାଇଁ। ଯଦି ଆପଣ ମାଂସର ପରିମାଣ କମ୍ ବେଶୀ କରୁଛନ୍ତି, ତାହେଲେ ମସଲା ମଧ୍ୟ କମ୍ ବେଶୀ କରିପାରିବେ। ଏବେ ମସଲାରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଲଙ୍କା ଗୁଣ୍ଡ ଆଉ 1 ଚାମଚ ଜିରା ପାଉଡ଼ର, 1 ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ ଦେଇଦେବା। ଆଉ ଏସବୁକୁ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଯଦି ଆପଣଙ୍କୁ ଆଉ କିଛି ଡ୍ରାଏ ମସଲା ବି ପସନ୍ଦ, ତାହେଲେ ଆପଣ ଏଥିରେ ଆଡ଼୍ କରିପାରିବେ। ଏବେ ମସଲା ସହିତ ପୁରା ଭଲ ଭାବରେ ମିଶାଇ ନେବା ଆଉ ୟାକୁ କଭର୍ କରି 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବା। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମସଲା ଭଲ ଭାବରେ ପୁରା କୁକ୍ ହେଇଯାଇଛି। ଚାରିପଟରୁ କେମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ମସଲା ଏବେ ବିଲକୁଲ ବି କଡ଼େଇରେ ଲାଗୁନି, ତାହେଲେ ମସଲା ପୁରା ପରଫେକ୍ଟଲି ହେଇଯାଇଛି। ଏବେ ଏଥିରେ ଆମେ ମ୍ୟାରିନେଟ୍ କରି ରଖିଥିବା ମାଂସକୁ ଦେଇଦେବା। ଏବେ ମସଲା ସହିତ ମାଂସକୁ ପୁରା ଭଲ ଭାବରେ ମିଶାଇ ନେବା ଏମିତି। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଇଛି ମସଲା ସହିତ ମାଂସ ସବୁକୁ। ଏବେ କଭର୍ କରିକି ୟାକୁ 3ରୁ 4 ମିନିଟ୍ କୁକ୍ କରିବା, ଯାହାଦ୍ୱାରା ଚିକେନର ଯେଉଁ ନିଜର ପାଣି ଥାଏ, ସେଇଟା ସେ ରିଲିଜ୍ କରିବା ଷ୍ଟାର୍ଟ କରିବ। ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ଏବେ ଦେଖନ୍ତୁ, କଭର୍ କରିନେଇଛି। ଏବେ 3-4 ମିନିଟ୍ ଆକୁ କୁକ୍ କରିନେବା। 3-4 ମିନିଟ୍ ପରେ ଦେଖନ୍ତୁ, ଚିକେନର ଯେଉଁ ପାଣି ଥିଲା, ସେଇଟା ରିଲିଜ୍ କରିବା ଷ୍ଟାର୍ଟ କଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଆଉ 3-4 ମିନିଟ୍ କୁକ୍ କରିବା, ଯେମିତି ଭଲ ଭାବରେ ପୁରା ଚିକେନର ପାଣିଟା ରିଲିଜ୍ ହେଇଯିବ। ଦେଖନ୍ତୁ, ହାଇ ଫ୍ଲେମ୍ରେ 3-4 ମିନିଟ୍ କୁକ୍ କଲା ପରେ ଏବେ ଏଥିରେ ଚିକେନ୍ ମସଲା ଆଡ଼୍ କରିବା। ଏଠି ମୁଁ 1 ଚାମଚ ଚିକେନ୍ ମସଲା ଆଡ଼୍ କରୁଛି। ଏବେ ଚିକେନ୍ ସହ ଚିକେନ୍ ମସଲା ସବୁକୁ ପୁରା ଭଲ ଭାବରେ ଏମିତି ମିଶାଇ ନେବା। ଆଉ ଚିକେନ୍ ସହ ମିଶାଇ ସାରିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ତାକୁ କଭର୍ କରିନେବା ଆଉ 7ରୁ 8 ମିନିଟ୍ ଭଲ ଭାବରେ କୁକ୍ ହେବା ପାଇଁ ଦେବା। 7ରୁ 8 ମିନିଟ୍ ପରେ ଦେଖନ୍ତୁ, ଚିକେନ୍ ପାଣି ଟିକେ ଶୁଖିଯାଇଛି ଆଉ ଚିକେନ୍ ବି ଟିକେ ହାଫ୍ ସିଝି ଯାଇଛି। ଏବେ ଏଥିରେ କାଟିକି ରଖିଥିବା ଟମାଟୋ ଆଡ଼୍ କରିନେବା। ମୁଁ ଏଠି ଗୋଟେ ଟମାଟୋକୁ ଏମିତି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଭଲ ଭାବରେ ୟାକୁ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖି କୁକ୍ କରିବା ଏଇ ଟାଇମ୍ରେ। ଏବେ ୟାକୁ କଭର୍ କରିନେବା ଆଉ ଆଉ 3ରୁ 4 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଆଉ 4ରୁ 5 ମିନିଟ୍ ପରେ ଦେଖନ୍ତୁ, ଚିକେନରେ ଯେଉଁ ଟମାଟୋ ପକାଇଥିଲି, ସେଇଟା ବି ଟିକେ ସଫ୍ଟ ହେଇଯାଇଛି ଆଉ ଚିକେନ୍ 75ରୁ 80% ପାଖାପାଖି ସିଝି ଯାଇଛି। ଏଇ ଟାଇମ୍ରେ ଆମେ ବେସର ଆଡ଼୍ କରିନେବା। ଏଠି ଦେଖନ୍ତୁ, ମୁଁ ବାଟିକି ରଖିଥିବା ଯେଉଁ ବେସର ଆଡ଼୍ କରିନେଉଛି। ଏବେ ଏସବୁକୁ ଭଲ ଭାବରେ ଚିକେନ୍ ସହ ମିଶାଇ ନେବା। ସେ ଜାଗାକୁ ଧୋଇକି ମୁଁ ଟିକେ ଅଳ୍ପ ଟିକେ ପାଣି ବି ଆଡ଼୍ କରିନେଲି। ଏବେ ଏସବୁକୁ ଭଲ ଭାବରେ ଏମିତି ମିଶାଇ ନେବା ଆଉ ଏଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ତାକୁ କଭର୍ କରିନେବା ଆଉ 4ରୁ 5 ମିନିଟ୍ ଭଲ ଭାବରେ କୁକ୍ ହେବା ପାଇଁ ଛାଡ଼ିଦେବା। ଆଉ 4ରୁ 5 ମିନିଟ୍ ପରେ ଏବେ ମୁଁ ଲିଡ଼୍ କାଢ଼ି ନେଉଛି। ଏବେ ଦେଖନ୍ତୁ, ସାଇଡ଼୍ ସବୁରେ କେମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି, ତାମାନେ ଭଲ ଭାବରେ କଷି ଆସିଲାଣି। ଏବେ ଏସବୁକୁ ଗୋଳେଇ ନେବା ଭଲ ଭାବରେ। ଏଇ ଯେଉଁ ଦେଖନ୍ତୁ, ଚିକେନ୍ ଯେଉଁ ଗ୍ରେଭି ଟାଇପ୍ର ଦେଖାଯାଉଛି, ଏଥିରେ ମୁଁ ଟିକେ ବି ପାଣି ଦେଇନି। ଚିକେନ୍ ଯେଉଁ ପାଣି ରିଲିଜ୍ କରିଥିଲା, ସେଇ ପାଣିଟା ଏଇ ଗ୍ରେଭି ଟାଇପ୍ର ଅଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ୟାକୁ ଭଲ ଭାବରେ କଷି ନେବା, ଯେମିତି ପାଣିଟା ଶୁଖିଯିବ। ନହେଲେ ଏଇ ପାଣିଟା ଯଦି ଆମେ ତରକାରୀରେ ରହିବ, ତାହେଲେ ସେଇଟା ଆଇଁସିନିଆ ଗନ୍ଧ ଆସିବ। ତେଣୁ ଗ୍ୟାସ୍ର ଫ୍ଲେମ୍ ହାଇ ରଖି ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ କଷି ନେଇଛି ଆଉ ପାଣି ଶୁଖିଯାଇଛି। ୟାଠୁ ଅଧିକ କଷିବାନି, ନହେଲେ ସୋରିଷ ମସଲା ପିତା ଲାଗିବ। ଏବେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ଗୋଟେ କପ୍ ପାଣି ଆଡ଼୍ କରୁଛି, କାହିଁକିନା ଚିକେନ୍ ବେସରରେ ଅଧିକ ପାଣି ଦେଲେ ଭଲ ଲାଗିନଥାଏ। ସେଇଟା ସେମି ଗ୍ରେଭି ହେଲେ ହିଁ ଭଲ ଲାଗିଥାଏ। ସେଥିପାଇଁ ମୁଁ ଗୋଟେ କପ୍ ପାଣି ଏଥିରେ ଆଡ଼୍ କରୁଛି। ଆଉ ପାଣି ଆଡ଼୍ କରିସାରିଲା ପରେ ଏବେ ଏଥିରେ କଭର୍ କରି ଆଉ 3ରୁ 4 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ 3ରୁ 4 ମିନିଟ୍ ପରେ ଏବେ ଲିଡ଼୍ କାଢ଼ି ନେଉଛି। ଏବେ ଦେଖନ୍ତୁ, କେତେ ଭଲ ଭାବରେ ଆମର ଚିକେନ୍ ବେସର ରେଡ଼ି ହେଇଯାଇଛି। ସାଇଡ଼୍ ସବୁରେ କେତେ ତେଲ ଛାଡ଼ିବା ଷ୍ଟାର୍ଟ ହେଇଛି। ତାହେଲେ ଚିକେନ୍ ବେସର ଆମର ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଚିକେନ୍ ଭଲ ଭାବରେ ସିଝି ଯାଇଛି ଆଉ ଗୋଟେ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଏଥିରେ ଧନିଆ ପତ୍ର ପକାଇଦେବା। ଚିକେନରେ ଧନିଆ ପତ୍ର ବିନା ସେଇଟା ତ ଇନକମ୍ପ୍ଲିଟ୍ ହିଁ ହେଇଥାଏ। ଏବେ ଭଲ ଭାବରେ ପୁରା ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ୟାକୁ ଏମିତି ଥଣ୍ଡା ହେବା ପାଇଁ ଦେବା 10 ମିନିଟ୍। 10 ମିନିଟ୍ ପରେ ୟାକୁ ଆମେ ପ୍ଲେଟ୍କୁ ସର୍ଭ କରିବା, କାହିଁକିନା ସାଙ୍ଗେ ସାଙ୍ଗେ ଚିକେନ୍ ବେସରକୁ ସର୍ଭ କରି ଖାଇଲେ ସେଇଟା ଭଲ ଲାଗିନଥାଏ। ତେଣୁ ୟାକୁ କଭର୍ କରି 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ତାପରେ ଏଠି ମୁଁ ପ୍ଲେଟ୍କୁ କାଢ଼ି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାହେଲେ ଆପଣ ବି ଏଇ ପ୍ରୋସେସ୍ରେ ଥରେ ଚିକେନ୍ ବେସର ବନାନ୍ତୁ ଆଉ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋତେ ସହିତ ସେୟାର କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ତାହେଲେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.